ରାଜ୍ୟରେ ଏମିତି ବହୁତ କିଛି ବ୍ୟବସାୟ ଅଛନ୍ତି ଆଉ ସପିଂ ମଲ୍ ବି ଅଛି, ଯେଉଁମାନେ 10 ଟଙ୍କା କଏନ୍ ନେବା ପାଇଁ ମନା କରୁଛନ୍ତି। ଯଦି ଆପଣମାନଙ୍କ ପାଖରେ 10 ଟଙ୍କା କଏନ୍ ଅଛି, ତାହେଲେ ଆପଣମାନେ ଏ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆରବିଆଇ ବହୁତ ଦିନ ଆଗରୁ ବହୁତ ଜିନିଷ ଡିକ୍ଲେୟାର କରିସାରିছে। ଯେଉଁ ଗୁଜବ ପ୍ରଚାର ହେଉଛି ସୋସିଆଲ ମିଡ଼ିଆରେ କିମ୍ବା କୌଣସି ଇନଷ୍ଟା ଆକାଉଣ୍ଟରେ, ଯେଉଁ ଗୁଜବ ପ୍ରଚାର ହେଉଛି 10 ଟଙ୍କା କଏନ୍ ବ୍ୟବହାର ହେଉନି ବୋଲି, ସେତିକି ନେଇ କ'ଣ ହେଉଛି, ବହୁତ କିଛି ବ୍ୟବସାୟୀ ଆଉ ବହୁତ କିଛି ସପିଂ ମଲ୍ କ'ଣ କରୁଛନ୍ତି, ଚିରା 10 ଟଙ୍କା ନୋଟ୍ ନେଇ ଯାଉଛନ୍ତି ନା 10 ଟଙ୍କା କଏନ୍ ନେଉନାହାନ୍ତି। ଏହାକୁ ନେଇକି ଆମେ କଥାବାର୍ତ୍ତା ହେଇଥିଲୁ ବ୍ରାଞ୍ଚ ମ୍ୟାନେଜର ସହିତ। ବ୍ୟାଙ୍କ ଯେଉଁ ଆରବିଆଇ ମ୍ୟାନେଜର ରହୁଛନ୍ତି, ଜେନେରାଲ ମ୍ୟାନେଜର, ତାଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲୁ। ସେ କହିବା କଥା ହେଉଛି, ଏ ଯେଉଁ ଲୋକଙ୍କ ଦ୍ୱାରା ଗୁଜବ ପ୍ରଚାର ହେଉଛି, ଏଇଟା ହେଉଛି ଟୋଟାଲ ମିଥ୍ୟା। 10 ଟଙ୍କା କଏନ୍ ଯେଉଁ ବି ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଯେକୌଣସି ଛୋଟ ବ୍ୟବସାୟ ହଉ କି ବଡ଼ ବ୍ୟବସାୟ ହଉ କି ସପିଂ ମଲ୍ ହଉ, ଯିଏ ବି ଆପଣଙ୍କୁ ରିସିଭ୍ କରୁନାହିଁ 10 ଟଙ୍କା ନୋଟ୍, ଆପଣ ଏ ଯେଉଁ ଟୋଲ୍ ଫ୍ରି ନମ୍ବର ତଳେ ଦିଆଯାଇଛି, ଏ ଟୋଲ୍ ଫ୍ରି ଡାଇରେକ୍ଟ କଲ୍ କରି କମ୍ପ୍ଲେନ୍ ଜଣାଇଦେବେ। ତାଙ୍କ ପ୍ରତି ଉପଯୁକ୍ତ ଆଇନ ଦ୍ୱାରା ନିଆଯିବ। ଯଦି ବି ମାନେ କିଛି ବି ପ୍ରୋବ୍ଲେମ୍ କରେ ଆପଣଙ୍କୁ, କିଛି ମାନେ ଏପଟ ସେପଟ କଥା କୁହାଯାଏ, ତାହେଲେ ତାଙ୍କ ପ୍ରତି ଆଇନ ଦ୍ୱାରା ଯେମିତି ଯାହା ନେବା କଥା ନିଶ୍ଚୟ ଆମେ ନିଆଯିବ। ଆଉ ଏହାକୁ ନେଇ ସେ ବି ବଡ଼ ତଥ୍ୟ ରଖିଛନ୍ତି କ'ଣ, କେମିତି 10 ଟଙ୍କା କଏନ୍, କାରଣ ଏଇଟା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି, ଏହାକୁ ନେଇକି କେମିତି ଲୋକ ଯେଉଁ ଗୁଜବଟା ଅଛି ତାକୁ କେମିତି ମିଟା ଯାଇପାରିବ, ଏହାକୁ ନେଇ ସେ କିଛି କ୍ୟାମ୍ପେନ୍ ବି ଏବେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସୋ ଆପଣମାନେ ଏଇଟା ମନେ ରଖନ୍ତୁ, ଯଦି ବି ଆପଣଙ୍କ 10 ଟଙ୍କା କଏନ୍ ଅଛି, ତାକୁ ବ୍ୟବହାର କରନ୍ତୁ। ଯେଉଁ ବି ଲୋକ ବି ଆପଣଙ୍କୁ ମନା କରୁଛି ଆପଣଙ୍କୁ ରିସିଭ୍ କରିବା ପାଇଁ, ଆପଣ ଡାଇରେକ୍ଟ ତଳେ ଯାଇଥିବେ ଟୋଲ୍ ଫ୍ରି ନମ୍ବର କମ୍ପ୍ଲେନ୍ କରନ୍ତୁ। କାରଣ 10 ଟଙ୍କା କଏନ୍ ଆପଣ କୌଣସି, ଆପଣ ବି ଜାଣିଥିବେ ଭଲ ଭାବେ, ଚିରା ନୋଟ୍, 10 ଟଙ୍କା ଚିରା ନୋଟ୍ ନେଇଯାଉଛନ୍ତି, 10 ଟଙ୍କା କଏନ୍ ନେଉନାହାନ୍ତି। ଯେଉଁ ସ୍ଥାନରେ ଯେଭଳି ପରିମାଣରେ ଆପଣଙ୍କୁ ଯଦି କିଏ ବି ମନା କରେ 10 ଟଙ୍କା କଏନ୍ ରିସିଭ୍ କରିବା ପାଇଁ, ଆପଣ ଡାଇରେକ୍ଟ କମ୍ପ୍ଲେନ୍ କରନ୍ତୁ। ଏହାର ଉପଯୁକ୍ତ ଆଇନ ସରକାର ନେବେ।